ପିଠିଆ ବଳଦ ଦେଖିଛୁ ଯାଇ ପିଠିଆ ବଳଦ ତା ପିଠିରେ ଯେତେ ବୋଝ ଲଦିଲେ ବି ସେ ସବୁ ବୋଝକୁ ବୋହି ନେଇଯାଏ। ଠିକ ସେମିତି ମତେ ଗୋଟେ କଥା କହିଲ, କଣ? ଆମେ ଯାହାକୁ ବେଶୀ ଭଲ ପାଉଛେ ସେ ଆମ ଠାରୁ ଦୂରେଇ ଯାଉଛି କାହିଁକି? ତାହେଲେ ଆଜିଠୁ ଆମେ ଦୁଃଖକୁ ଭଲ ପାଇବା। ସିଏ ବି ଆମକୁ ଛାଡି ଚାଲିଯିବ। ଚାଲିଯିବ ନା? ତାହେଲେ ହସ ହସ ଆରେ ଆପଣ କିଏ? ଶିବ ମହାରଣା ଆଜ୍ଞା। ବିନୋଦ ମହାରଣାଟା ମୋରି ପୁଅ। ମୁଁ ତା ଉପରେ ଭୀଷଣ ରାଗିଥିଲି ଡାକ୍ତର ବାବୁ। ଭାବିଥିଲି ଜୀବନରେ ସେଇଟାର ମୁହଁ ଚାହିଁବିନି। ଶୁଣିଲି ତାର ଆକ୍ସିଡେଣ୍ଟ ହେଇଯାଇଛି। ବାପ ମନଟା ଭାରି ଟହଳ ବିକଳ ହେଲା ଡାକ୍ତର ବାବୁ। ତାକୁ ଟିକେ ଦେଖିବା ପାଇଁ ଝିପି ଝିପି ବର୍ଷା ହେଲେ କାଳେ ମୋ ଭଙ୍ଗା ଘରଟାରେ ମୋ ଦି ଭଉଣୀ ଓଦା ହେଇଯିବେ। ମୋ କାନ୍ଧର ଗାମୁଛା କାଢି ତମ ଦି ଜଣଙ୍କ ଉପରେ ପକେଇ ଦିଏ। ରାତି ସାରା ତମ ଦି ଜଣକୁ ମୁଁ ଜଗି ବସେ। ତମ ଦି ଜଣଙ୍କ ଧରେ ପଥର ପଡିଲେ ମତେ ପଥରରେ କଷ୍ଟ ହୁଏ। আবে কুকুর হই মো জোতা সফা করিবু না তো তন্টি চিপি মু এইটি মারি দেবি। ଏ ସୁମନ, ଆରେ ମୁଁ ପୁରା ତମ ମାନଙ୍କ ବଡ ଭାଇ। ମୋ କୁକୁର ହିଁ ତମ ଜୋତା ସଫା କଲେ ତମକୁ ଧର୍ମ ସହିବଟି? কোন ব্রদর আম উপরে বজ্র পড়িব? আম উপরে বজ্র পড়ু কিন্তু বর্তমান তু কুকুর হবু। ତୁ ଜୋତା ସଫା କରିବୁ। তু কুকুর হবু। ଜୋତା ସଫା କରିବୁ। তু কুকুর হবু। ଜୋତା ସଫା କରିବୁ। ମୁଁ କୁକୁର ହେବି, ତମ ମାନଙ୍କ ଜୋତା ସଫା କରିବି। ଆରେ ମୋ ପାଖକୁ ତମାନେ କେହି ଆସନି ରେ, ମୋ ପାଖକୁ ଆସନି। ଆଜି କାହିଁକି ତମ ମାନଙ୍କ ଛାଇକୁ ଦେଖିଲେ ମତେ ଭାରି ଡର ଲାଗୁଛି। तो भाग्यकु बदलाए बतासी झाड़े मो जीवन। पुनी आज मत पाखर दूरे देवा तू खुशी होचु ना? दिन आसीब ए टंका पैसा घर गाड़ी अपेक्षा मु तोर बेसी दरकार पड़िबी। सेटा तू मते खोजुथुबु किंतु पाइबुनी। जदि सुजोग थाए फेरिबी, ता नले आजिर दिन को मने पकेवा पई पदुटिए कहबी। ए पुण्य से दिनर कथा मने अछि ना?